ଓହୋ ଥରଥରିଆ ଶୀତକୁ ଗରମ ଗରମ କିଛି ଖାଇବାକୁ ମିଳିଗଲେ ନା ବହୁତ ମଜା ଲାଗେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣମାନଙ୍କ ସହିତ ଏମିତି ଏକ ହୋ ବାଲା ରେସିପି ସେୟାର କରିବି, ଯେଉଁଟାକୁ ଖାଇଲେ ଏ ଥଣ୍ଡା ଥଣ୍ଡା ଶୀତ ଦିନେ ଗରମ ଗରମ ତାର ମଜା ହିଁ ବଢ଼ିଆ। ତ ବର୍ତ୍ତମାନ ଚାଲିଛି ଶୀତ ଦିନ। ତ ଏଇ ଶୀତ ଦିନେ ବିଭିନ୍ନ ପ୍ରକାର ଫ୍ରେଶ୍ ପନିପରିବା ମିଳୁଛି, ଦେଖିଲେ ଲୋଭ ଲାଗିଯାଉଛି। ତ ଏଇ ଫ୍ରେଶ୍ ପନିପରିବାକୁ ନେଇ ଏମିତି କିଛି ଗୋଟେ କରନ୍ତେ ଯେଉଁଟାକି ଖାଇବାକୁ ଭାରି ସୁଆଦିଆ ଲାଗନ୍ତା, ଆଉ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହେଲ୍ଦି ହୁଅନ୍ତା। ତ ତାହେଲେ କ'ଣ କରିବା? ତ ସେଥିପାଇଁ ମୋ ମା' କହିଲା, ଆଚ୍ଛା ଆମେ ଚାଲ ଗୋଟେ ଚାଉଳ ଚୁନାରେ ତିଆରି ଏକ ପରିବା ପୁରଦିଆ ମଣ୍ଡା ତିଆରି କରିବା। ମୁଁ କହିଲି ସେ ମଣ୍ଡା ତିଆରି କଲେ ସେ କ'ଣ ଏତେ ଭଲ ଲାଗିବ ନା, ତୁ ଦେଖ ନା। ତେଣୁ ମୋ ମା' କ'ଣ କଲା, କିଛି ଅରୁଆ ଚାଉଳ ନେଇ ତାକୁ ଭିଜେଇ ଦେଇ ଭଲ ଭାବରେ ଧୋଇ ଧାଇ ତାକୁ ଚୁନା କରିଦେଲା। ସରି ସାଙ୍ଗମାନେ, ମୁଁ ସେ ଭିଡ଼ିଓ କ୍ଲିପ୍ଟି ସୁଟ୍ କରିପାରିନି, ସେଥିପାଇଁ ସରି। ତ ମୁଁ ଆଉ ଗୋଟେ ଭିଡ଼ିଓକୁ ମୁଁ ସେଇଟା ମୋର ଆପଣମାନଙ୍କୁ ଦେଖେଇବି। ତ ମୁଁ ସକାଳୁ ଉଠିଲା ବେଳକୁ ସେ ତାର ଚୁନା କରିଦେଇଥିଲା। ତାପରେ ମୁଁ ଲାଗିଗଲି କଟିଂ ଚପିଂରେ। ତ ମୁଁ ସବୁ ପରିବା ଛୋଟ ଛୋଟ କରିକି ମୁଁ ମୋର କାଟିକି ସଜାଡ଼ି ଦେଲି। ତାପରେ ବୋଉ କ'ଣ କଲା, ସେ ଯେଉଁ ଅରୁଆ ଚାଉଳ ଚୁନାକୁ ସକାଳୁ ସକାଳୁ ଜନ୍ତି ଦେଲା। ତ ଜନ୍ତି ଦେଲା ପରେ ତାକୁ କ'ଣ କଲା, ଥଣ୍ଡା ପାଇଁ କିଛି ସମୟ ପାଇଁ ଘୋଡ଼େଇକି ଥୋଇଦେଲା। ଟିକେ ଥଣ୍ଡା ହେଇଗଲେ ତାକୁ ଆମର ଖଳି ପାଇଁ ଚକଟା ଯିବ। ତ ଖଳି କରିବାକୁ ହେଲେ ତ ସେଟାକୁ ଯନ୍ତଣୀଟାକୁ ଭଲ ଭାବରେ ଚକଟିବାକୁ ପଡ଼େ, ଆଉ ତାକୁ ଗୋଟେ ଅଟାର ଡୋ ପରି ପ୍ଲେନ୍ କରିବାକୁ ପଡ଼େ। ତ ସେପଟେ ତାକୁ ପ୍ରିପେୟାର କଲା ଭିତରେ ମୁଁ ଏପଟେ କ'ଣ କଲି, ପରିବା କଟିଂ କରିଦେଇ ତାପରେ ତା ପାଇଁ ଗୋଟେ ମସଲା ପ୍ରସ୍ତୁତ କଲି। ତ ସେ ମସଲାରେ ମୁଁ ଯାହା ଯାହା ଦେଇଛି ଆପଣମାନେ ଭିଡ଼ିଓ ଦେଖିପାରୁ। ତ ଏଥିରେ ମୁଁ ଦେଇଛି କିଛି ପିଆଜ, କିଛି ରସୁଣ, କିଛି ଅଦା, କିଛି ଜିରା, କିଛି ଗୋଲମରିଚ, ଆଉ 2ଟି କଞ୍ଚା ଲଙ୍କାକୁ ଭାଙ୍ଗିକି ସେଥିରେ ମୁଁ ଦେଇଛି। ତ ତାକୁ ସବୁ ନେଇ ମୁଁ ପେଷ୍ଟ ବନେଇ ଦେଇଛି, ଦେଖିପାରୁଥିବେ ଭିଡ଼ିଓରେ। ପେଷ୍ଟଟି ପୁରା ଏକଦମ ମଖନ ଭଳିଆ ହେଇଯାଇଛି। ତ ତାକୁ ଏବେ ଆମେ ସାଇଡ଼ରେ ରଖିଦେବା। ତାପରେ ଯେଉଁ ମୁଁ ଗୋଟେ କଢ଼େଇ ନେଇଗଲି, କଢ଼େଇରେ ବସେଇଦେଲି ଗ୍ୟାସ୍ରେ। ତାପରେ ସେଥିରେ ସୋରିଷ ତେଲ ଟିକେ ପକାଇଦେଲି। ତା ଦେହରେ କିଛି ପଞ୍ଚ ଫୁଟଣ ଆଡ଼୍ କଲି। ତାପରେ ସେଥିରେ ଏଇ ଯେଉଁ ମସଲାକୁ, ଯେଉଁ ପେଷ୍ଟ କରିଥିଲି, ଯେଉଁ ଜିଞ୍ଜର ଗାର୍ଲିକ୍ ପେଷ୍ଟରେ, ଯେଉଁ ଅନିଅନ୍ର, ତା ଦେହରେ ତାକୁ ପକାଇଦେଲି। ଅଦା ରସୁଣ ପେଷ୍ଟକୁ ପକାଇ ଦେଇ ତାପରେ କ'ଣ କଲି ନା, ସେଥିରେ ଟିକେ ଲୁଣ ସ୍ୱାଦ ଅନୁସାରେ, ଆଉ ହଳଦୀ, ଆଉ କିଛି ଜିରା ଗୁଣ୍ଡ, ଆଉ କାଶ୍ମୀର ଲାଲ ମିର୍ଚ୍ଚ ଜଷ୍ଟ କଲର୍ ଆସିବା ପାଇଁ, ତାକୁ ସବୁ ମୁଁ ଭଲ ଭାବରେ କଷିଦେଲି। ଆପଣ ଭିଡ଼ିଓରେ ଦେଖିପାରୁଥିବେ। ତ ଏମିତି କଷିଲି ଯେମିତି ପୁରା ତା ଦେହରୁ ତେଲ ବାହାରି ଆସିଲା। କାରଣ ଯେତେ ମସଲାଟା ଆମେ ଯେତେ କଷିବା ନା, ପ୍ରତ୍ୟେକ ଜିନିଷର ସ୍ୱାଦ ସେତେ ଭଲ ଆସିବ। ଆମେ ତରକାରୀ କରୁ ବା ଯେକୌଣସି ଜିନିଷ ତିଆରି କରୁ, ଯଦି ମସଲାଟା ଭଲ ଭାବରେ କଷି ହେବ ନା, ତ ସେଥିରେ ସ୍ୱାଦଟା ଭଲ ଆସିବ। ବାସ୍ ଏତିକି ଜିନିଷ ମୁଁ ଆଡ଼୍ କରିଛି, ଆଉ କିଛି ବି ନା ଧନିଆ ପାଉଡ଼ର ପକାଇଛି ନା କୌଣସି ଅନ୍ୟାନ୍ୟ ମସଲା। ତାପରେ କିଛି ସମୟ ଏସବୁ କଷି ହେଲା ପରେ ମୁଁ ସେଥିରେ ଟିକେ ଗରମ ମସଲା ଆଡ଼୍ କରିଛି। ତ ଗରମ ମସଲା ପକାଇକି ତାକୁ ଭଲ ଭାବରେ କଷି ଦେଇଛି। ଦେଖିବେ ଏ କଷିଲା ବେଳେ ପୁରା ଯେମିତି ମସଲା କଢ଼େଇକୁ ଛାଡ଼ୁଥିବ। ତାପରେ କଷି ହେଇଗଲା ପରେ ତେଲ ବି ବାହାରି ଆସିଲା। ତାପରେ ମୁଁ ଯେଉଁ କଟିଂ ଚପିଂ କରି ରଖିଥିଲି ପନିପରିବାକୁ, ତାକୁ ସେଥିରେ ମୁଁ ପକାଇଦେଲି। ପକାଇ ଦେଇକି କିଛି ସମୟ ତାକୁ ମଧ୍ୟ କଷିଦେଲି। ତାପରେ ଯେତେବେଳେ ଭଲ ଭାବରେ ପନିପରିବା ଗୁଡ଼ିକ ମୋର ସିଝି ଆସିଲା, ତାପରେ କିଛି ସମୟ ତାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତ ଆପଣମାନେ ଏଠି ଦେଖୁଥିବେ। ତାପରେ ଗୋଟେ ଇଟିଲି ଛାଞ୍ଚ ନେଇ ସେଥିରେ କିଛି ପାଣି ଦେଇକି ମୁଁ ବସେଇଦେଲି। ତାପରେ ମୁଁ ତାର ତଳ ଛାଞ୍ଚରେ ବା ତଳ ଥାକରେ ଟିକେ ତେଲ ବ୍ରସ୍ କରିଦେଲି, ଯେମିତି ଆମର ନ ଲାଗିବ। ଏପଟେ ମୋ ମା' କ'ଣ କଲେ ନା, ତାଙ୍କ ଯେଉଁ ଜନ୍ତୁଣୀକୁ ଚକୁଡ଼ିବା ଆରମ୍ଭ କରିଦେଲେ। ତାକୁ ଭଲ ଭାବରେ ମିଶାଇକି ଚକୁଡ଼ି ଦେଲେ। ତାଙ୍କ ଷ୍ଟାଇଲରେ ସେ ବନେଇବା ଆରମ୍ଭ କରିଦେଲେ। ତ ଦେଖନ୍ତୁ କେମିତି ବନାଉଛନ୍ତି। ଏମିତି ପ୍ରଥମେ ଖଳି ଭଳି କରିଦେଲେ। ତାପରେ ସେଥିରେ ସେ ପୁରକୁ ଦେଇଦେଲେ, ସେ ଯେଉଁ ଷ୍ଟଫିଂ ତିଆରି କରିଥିଲୁ। ତାପରେ ସେ ତାକୁ କେମିତି ଯୋଡ଼ୁଛନ୍ତି ଦେଖନ୍ତୁ। ତ ଏମିତି ଯୋଡ଼ିକି ଗୋଟେ ବଡ଼ ମଣ୍ଡା କରିଦେଲେ। ମୁଁ କହିଲି ଏମିତି ମଣ୍ଡା ଲୋକ ଦେଖିଲେ ନା ଖାଇବା ଛାଡ଼ି ଡରିକି ଦୌଡ଼ିକି ପଳାଇବେ। ତ ଏମିତି ବହେ ହସାହସି ହେଲୁ। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ତାପରେ ସେ ସୁନ୍ଦର ସୁନ୍ଦର ମଣ୍ଡା କିଛିଟା ତିଆରି କଲେ। ତାଙ୍କ ସହିତ ମୁଁ ବି ତାଙ୍କୁ ଦେଖି
କିଛି ପ୍ରସ୍ତୁତ କଲି। ତ ମୁଁ ବି ବନାଉଛି ଦେଖନ୍ତୁ। ମୁଁ ମୋର ସାଇଜ୍ରେ ବନେଇଲି ମୋ ଭିଉଅର୍ସମାନଙ୍କ ପାଇଁ ନା। ମୋ ଭିଉଅର୍ସମାନେ ଦେଖିବେ ତ ଏମିତି କ'ଣ ବନା ହେଉଛି, ଏଇଟା ତ ଆଖିକି ସୁନ୍ଦର ଲାଗିବନି ନା। ତ ସେଥିପାଇଁ ମୁଁ ତାକୁ ସୁନ୍ଦର ଭାବରେ ସାଇଜ୍ କରିକି ଏମିତି ତାକୁ ପ୍ଲେନ୍ କରିକି ପ୍ରଥମେ ଗୋଲା କରିଦେଲି। ତାପରେ ପ୍ଲେନ୍ କରିକି ଚାରିପଟେ ସମାନ ଭାବରେ ଚେପ୍ଟା କରିଦେଲି। ତାପରେ ମଝିରେ ପୁର ଦେଇଦେଲି। ତାପରେ ସବୁକୁ ନେଇକି ଠୁଳ କରି ତାକୁ ଗୋଟେ ଗୋଲାକାର ସେପ୍ ଦେଇଦେଲି। ମୋର କିନ୍ତୁ ବହୁତ ସୁନ୍ଦର ହେଇଥିଲା। ଆପଣମାନେ ଏଇଠି ଦେଖନ୍ତୁ ମୋର ଭଲ ହେଇଛି କି ନାହିଁ ମୋତେ କମେଣ୍ଟସରେ ନିଶ୍ଚୟ ଜଣେଇବେ। ଭଲ ଭାବରେ ଦେଖନ୍ତୁ, ଦେଖିଲେ କେତେ ସୁନ୍ଦର ହେଇଛି। ତ ମୋର ଏମିତି ମୁଁ ସବୁ ସୁନ୍ଦର ଭାବରେ କିଛିଟା ଗଢ଼ିଦେଲି, ଆଉ କିଛିଟା ମା' ମଧ୍ୟ ଗଢ଼ିଦେଲେ। ତ ଏମିତି ଭାବରେ ଆମର ପିଠା ଗଢ଼ା ହେଇଗଲା। ତ ଆପଣମାନେ ଏଠି ଦେଖିପାରୁଥିବେ ତ କେମିତି ପିଠା ଗଢ଼ା ମୋର ଚାଲିଛି। ମୁଁ ଏମିତି ବୋଧେ 5ଟା କି 6ଟା ଖଣ୍ଡେ ପିଠା ମୁଁ ଗଢ଼ି ଦେଇଛି। ତ ଏଇଭଳି ଭାବରେ ଆମର ପିଠା ଗଢ଼ା ସରିଗଲା। ତାପରେ ତାକୁ ସବୁ ଆଣିକି ମୁଁ ଗୋଟେ ପ୍ଲେଟ୍ରେ ସଜେଇକି ସବୁ ରଖିଦେଲି। ଆପଣମାନେ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ଆମର ମଣ୍ଡା ଗୁଡ଼ିକ ପ୍ରସ୍ତୁତ ହେଇଗଲା। ତାକୁ ସବୁ କ'ଣ କଲି ନା ନେଇ ଆସିଲି, ଆଣିକି ଦେଖିଲି ଇଟିଲି ଛାଞ୍ଚରେ ବାମ୍ଫ ଉଠି ଆସିଲାଣି। ତ ତାପରେ ମୁଁ ସେ ଛାଞ୍ଚ ଭିତରେ ସବୁଗୁଡ଼ିକୁ ଗୋଟି ଗୋଟି କରି ସଜାଡ଼ି ଥୋଇଦେଲି। ଦେଖନ୍ତୁ ସବୁଠୁ ବଡ଼ ମଣ୍ଡାଟା ସେଇଟା ମୋ ମାମା ପ୍ରସ୍ତୁତ କରିଛନ୍ତି। ତ କେମିତି ହେଇଛି ମୋତେ କମେଣ୍ଟସରେ ନିଶ୍ଚୟ ଜଣେଇବେ। କିଛି ବ୍ୟାଡ଼୍ କମେଣ୍ଟସ୍ ଦେବେନି, କିଛିଟା ମଜାଦାର କମେଡ଼ି ବାଲା କମେଣ୍ଟସ୍ ଦେବେ। ତ ଛାଡ଼ନ୍ତୁ। ତ ଏଇଭଳି ଭାବରେ ମଣ୍ଡା ପ୍ରସ୍ତୁତ ହେଇଗଲା। ମୁଁ ତାର ଭିତରଟା ବି ଦେଖାଉଛି କେତେ ସୁନ୍ଦର ଭାବରେ ହେଇଛି। ଏହା ଉପରେ ଚିଲି ସସ୍ ଟିକେ ଦେଇକି ଶୀତ ଦିନର ମଜା ଉଠାଇବେ, ବଢ଼ିଆ ଲାଗିବ। ତ ଆପଣମାନଙ୍କୁ ଏ ଭିଡ଼ିଓଟି ମୋତେ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଆଉ ମୋର ଏ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବାଏ, ଜୟ ଜଗନ୍ନାଥ।